ବିଜେଡି ସେନାପତିଙ୍କୁ ନେଇ ପୁଣି ଚର୍ଚ୍ଚା। ବବିଙ୍କୁ ଜିତେଇବା ପାଇଁ ବିଜେଡି କରିଛି ବଡ ପ୍ଲାନ୍। ପୁଣି ବବିଙ୍କ ହାତକୁ ଯିବ ଯାଜପୁର ଶାସନ। ଯାଜପୁର ଅକ୍ତିଆର ପାଇଁ ନବୀନ ଓ ପାଣ୍ଡିଆନ କରୁଛନ୍ତି ମାଷ୍ଟର ପ୍ଲାନ୍। ସୁଜାତାଙ୍କୁ ବଳି ପକେଇ ବବି ପୁଣି ହେବେ ଯାଜପୁର ବିଧାୟକ। ଯାଜପୁରରେ ଖୁବ୍ ଶୀଘ୍ର ହୋଇପାରେ ଉପନିର୍ବାଚନ। ବବିଙ୍କୁ ବିଧାୟକ ପଦ ଦେଇ ଯାଜପୁରରେ ନିଜ ଗଡ଼ ଜିତିବା ପାଇଁ ପ୍ରୟାସ କରୁଛନ୍ତି ନବୀନ। ବିଜେପି ନିର୍ବାଚନ ଜିତିବା ପରେ ଯାଜପୁରରେ ଦୁର୍ବଳ ହେବାରେ ଲାଗିଛି ବିଜେଡି ସଂଗଠନ। ଜିଲ୍ଲାର ବିଜେପି ବିଧାୟକଙ୍କ ପାଇଁ ଅସୁବିଧାରେ ପଡୁଛି ବିଜେଡି। ଯାଜପୁରରେ ବିଜେଡି ବିଧାୟିକା ସୁଜାତା ସାହୁ ରହିଥିଲେ ମଧ୍ୟ ସଂଗଠନ ଦୃଢ କରିବାରେ ସେତେ ସଫଳ ହୋଇନାହାନ୍ତି। ଅନ୍ୟପଟେ ନିଜ ଦଳ ନେତାଙ୍କ ମଧ୍ୟରେ ମୁହଁ ଫୁଲାଫୁଲି ନବୀନଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଧୀରେ ଧୀରେ ବିଜେଡି ଇକୋସିଷ୍ଟମ ଭାଙ୍ଗୁଥିବାରୁ ଚିନ୍ତାରେ ଅଛନ୍ତି ନବୀନ। ତେଣୁ ବବିଙ୍କୁ ପୁଣି ଯାଜପୁର ବିଧାୟକ କରି ନିଜ ଦବଦବା ଜାହିର କରିବା ପାଇଁ ଯୋଜନା କରୁଛନ୍ତି ନବୀନ ପାଣ୍ଡିଆନ। ଅନ୍ୟପଟେ ବିଧାନସଭାରେ ମୋହନଙ୍କ ବାଟ ଓଗାଳିବା ପାଇଁ ବବି ହେବେ ବିଜେଡି ପାଇଁ ବଡ ଅସ୍ତ୍ର। ତେଣୁ ଖୁବ୍ ଶୀଘ୍ର ନିଜ ଦଳର ବିଧାୟିକା ସୁଜାତା ସାହୁଙ୍କ ଇସ୍ତଫା ପରେ ଉପନିର୍ବାଚନ କରାଇବା ପାଇଁ ବିଜେଡି ଯୋଜନା କରୁଛି। ଉପନିର୍ବାଚନରେ ବବିଙ୍କୁ ବିଧାୟକ ଭାବେ ଜିତାଇବାରେ ବିଜେଡି ପାଇଁ କୌଣସି ଅସୁବିଧା ହେବନି ବୋଲି କୁହାଯାଉଛି। ଏବେ ପଛରେ ନୁହେଁ, ବବିଙ୍କୁ ପୁଣି ଆଗକୁ ଆଣି ମୋହନଙ୍କୁ ବୁଦ୍ଧି ଶିଖାଇବା ପାଇଁ ଚାହୁଁଛି ବିଜେଡି ବୋଲି କୁହାଯାଉଛି। ଯଦି ବବି ପୁଣି ବିଧାୟକ ହୁଅନ୍ତି, ତେବେ ମୋହନଙ୍କ ପାଇଁ ବଡ ଅଡୁଆ ପରିସୃଷ୍ଟି ସୃଷ୍ଟି ହେବ ବୋଲି କହୁଛନ୍ତି ରାଜନୈତିକ ସମୀକ୍ଷକ। ଗୃହରେ ବବି ଅରୁଣ ଯୋଡି ସରକାର ଚଳାଇବା କଷ୍ଟକର କରିଦେବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ସତରେ ଯାଜପୁର ଉପନିର୍ବାଚନ ଦେଖୁଛି କି ନାହିଁ।